ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍‌ରେ। ଚାଲନ୍ତୁ ଦେଖିବା ଚୁନା ମାଛ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କହିବେ। ଚୁନା ମାଛ ପ୍ରାୟ ସମସ୍ତଙ୍କୁ ବହୁତ ପ୍ରିୟ ମୋ ଜାଣିବାରେ। ମୁଁ ଦେଖାଉଛି, ମୁଁ କରେଇରେ ପକେଇଛି, ଆହୁରି ବି କେଳା ହେଉଛି। ବାପା ଆଜି ଧରିକି ଆଣିଛନ୍ତି ଚୁନା ମାଛର ଭଜା ଆଉ ଚଚଡ଼ା ତ ବହୁତ ବଢ଼ିଆ ଲାଗେ ତେନ୍ତୁଲି ଦେଇକି। ଚାଲନ୍ତୁ ଦେଖିବା। ଏଠି ବି ଅଛି ମୋ ଧନ୍ୟ ହେଇ। ଆକ୍ଚୁଆଲି ମୋ କ୍ୟାମେରା ଟିକେ ଖରାପ ଅଛି, ସେଥିପାଇଁ ଏରକ ଦେଖାହେଉଛୁ। ଆଉ ଏଇ ଏଇଟା ବି କାଳିଆଟା ଯୋଉ ବିକିଲେ ସେଇ 2 ବର୍ଷ ଆମ ପରେ ତମର ଜନ୍ମ ହେଇଥିଲା। ଆମକୁ ତମ କହିଲା ନା ରଖିବି ତାକୁ ସିନା ହଷ୍ଟେଲରୁ ଆଇନେ ଗାଡ଼ି କିଣିବା। ତିନିଟା ବିକିଲି, ଆଉ ଗୋଟେ ମରିଗଲା, ଆଉ ଦୁଇଟା ଏଇ ଦେଇଦେଲି। ଏଗୁଡ଼ା ସବୁ ଦେଇ ଦେଇଥାନ୍ତି, ଗାଳି ଦଉଛୁ ତ କକା। ଏ ସବୁ ଗରୁଣୀ ହେଇଗଲେଣି ନା ବଜାର ଛେଳି ଗଳଉଛି ଦେଖୁଛୁ ନା, ଖେଚିଦେଲା ଲୋ। ଡାଙ୍ଗ ଗୋଟେ କୋଳି ଏଇ କାଟୁଛୁ ନା ମାକୁ ଗାର ପଡିଗଲା। ଆପଣମାନେ ଦେଖିପାରୁଥିବେ ଆମ ପାହାଡ଼। ମୁଁ ଆକ୍ଚୁଆଲି କ୍ୟାମେରାଟା ଜାଣିପାରୁନାହିଁ ଉଲ୍ଟିଆ ହେଇଯାଇଛି କି ତାର ଉଲ୍ଟିଆ ହିଁ ଧରିଛି ଭିଡ଼ିଓଟା, ସେଥିପାଇଁ ଏମିତି ଦେଖାହେଉଛି। ତଥାପି ଆପଣମାନଙ୍କୁ ଦେଖିବା ଲାଗି ମୁଁ ଚେଷ୍ଟା କରୁଛି। ମୋ ମୋବାଇଲ ଆକ୍ଚୁଆଲି ହେଉଛି ବହୁତ ଛୁଆ ପକେଇକି ଭାଙ୍ଗି ଦେଇଛି, ତ କ୍ୟାମେରା ତାର ଠିକ୍ରେ ବି ଆସୁନି। ତଥାପି ମୁଁ ଆପଣମାନଙ୍କୁ ଆମ ପରିବାର ବିଷୟରେ ଦେଖାଉଛି, ଆମ ପରିବାର କେମିତି ଆଉ ଆମେ କେମିତି ରହୁଛୁ। ଦେଖିବେ, ଆପଣମାନେ ନିଶ୍ଚୟ ଦେଖିବେ ଆମ ପରିବାରର ହସ ଖୁସି କେମିତି, ଆଉ ନିଶ୍ଚୟ କମେଣ୍ଟ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ। ଇଏ ହେଲେ ମୋ ଛୁଆର ଗୋଟେ ଫଟୋ।